ବର୍ତ୍ତମାନ ଆମେ ଆବସୋଲ୍ୟୁଟ୍ ଭାଲ୍ୟୁକୁ କମ୍ପେୟାର୍ କରିବା ବା ଦୁଇଟା ଦୁଇଟା ଆବସୋଲ୍ୟୁଟ୍ ଭାଲ୍ୟୁ ମଧ୍ୟରେ ଆମକୁ ଦୁଇଟା ସଂଖ୍ୟା ନେବା ତାକୁ ତୁଳନା କରିବା। ଦେଖ, ଏଇଟା ହେଲା -9ର ପରମାଣୁ -7ର ପରମାଣୁ। ଏ ଦୁଇଟାକୁ ତୁମେ କମ୍ପେୟାର କର, ତୁଳନା କରିବ। କେମିତି ତୁଳନା କରିବ? ଦେଖ, ଏଇଟାକୁ ମୁଁ ସଂଖ୍ୟାରେଖା ମାଧ୍ୟମରେ ପ୍ରଥମେ ତୁଳନା କରୁଛି। ଏଇଟା ହେଲା ତୁମର ଜିରୋ ଲାଇନ୍, ଜିରୋ ପଏଣ୍ଟ। ଏଇଟା ମନେକର -7, ଏଇଭଳିଆ ଆସିବ ତୁମର -9। ଦେଖ, -9ର ପରମାଣୁ କେତେ? -9ର ପରମାଣୁ ତାହେଲେ ଏଇ -9ଟା ଜିରୋ ଠୁ କେତେ ଦୂରତାରେ ଅଛି? ଦେଖ, 9 ଦୂରତାରେ, ତା'ମାନେ କ'ଣ ଆର ପରମାଣୁ କେତେ ହେଲା? 9। ସେଭଳି ଭାବରେ -7ର ପରମାଣୁ କେତେ? -7ର ପରମାଣୁ ହେଉଛି କେତେ? ନା, ଏଇ 7 ପଏଣ୍ଟଟା ଜିରୋ ଠୁ କେତେ ଦୂରତାରେ ଅଛି? ଦେଖ, 7 ଦୂରତାରେ ଅଛି, ତାହେଲେ ଆର ପରମାଣୁ ହେଲା 7। ତାହେଲେ ବୁଝିପାରୁଛ, 9 ଆଉ 7 ଭିତରେ ବଡ଼ କିଏ? 9ଟା ହେଉଛି ଗ୍ରେଟର ଦେନ୍ 7। ତାହେଲେ ଏଇ ସିମ୍ବଲଟା ହେଉଛି ଗ୍ରେଟର ଦେନ୍ ସିମ୍ବଲ, ଆଉ ଏଇଟା ହେଉଛି ନା ଲେସ୍ ଦେନ୍ ସିମ୍ବଲ। 9ଟା ଗ୍ରେଟର ଦେନ୍ 7, ତାହେଲେ ଯଦି ଏଠି ଉଭୟ ପାର୍ଶ୍ୱରେ ମାଇନସ୍ ମଲ୍ଟିପ୍ଲାଏ କରିଦେବା ତାହେଲେ 9ଟା ସ୍ମଲର ଦେନ୍ 7 ହେଇଗଲା। ଓକେ, ସେହିଭଳି ଭାବରେ ତୁମେ ସମାଧାନ କମ୍ପେୟାର କରିପାରିବ ଯେକୌଣସି ଦୁଇଟା ବିମାନକୁ ନେଇକି। ଆଉ ଗୋଟେ ଦେଖ ପ୍ରୋବ୍ଲେମ୍, 2, 2ର ପରମାଣୁ ଏବଂ 3ର ପରମାଣୁ। ତୁମେ ଜାଣିଛ 2ର ପରମାଣୁ କେତେ? 2 ଆସିବ। 3ର ପରମାଣୁ କେତେ? 3 ଆସିବ। ତାହେଲେ 3, 2 ଏବଂ 3 ମଧ୍ୟରେ ବଡ଼ କିଏ? 2ଟା ଲେସ୍ ଦେନ୍ 3। ତ ଏଇଟା ତୁମେ କମ୍ପେୟାର କରିପାରିଲ। ସେଭଳି ଆହୁରି ଗୋଟେ କେତେ ଆହୁରି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମ ମନେ ଦେଉଛି, -8। ତୁମେ ଗୋଟେ କାମ କର, ତୁମେ ଏଇଟା ନିଜେ ସମାଧାନ କର, -8 ଏବଂ +8ର ମଧ୍ୟରେ ରିଲେସନ୍ଟା କ'ଣ? ତୁମେ ଏଇଟା ଲେଖ, -8 - ଏଇଟା ସରି ପରମାଣୁ ରହିବ ଡ୍ୟାସ୍ କେତେ, ମାନେ ଏଇଠି କ'ଣ ତୁମର ରହିବ ସେଟା ତୁମେ ନିଜେ ଲେଖ। ତୁମେ ଜାଣିଛ -8ର ପରମାଣୁ କେତେ ହେବ? ସେ ନିଜେ ଯେକୌଣସି ନେଗେଟିଭ୍ ସଂଖ୍ୟାର ପରମାଣୁ ସେ ନିଜେ ପଜିଟିଭ୍ ସଂଖ୍ୟା। ତାପରେ 8ର ପରମାଣୁ କେତେ ହେଉଛି? 8। ତା'ମାନେ କ'ଣ ଦୁଇଟା ଯାକ ସମାନ ଆସିଲା, ତାହେଲେ ଏଇ ସିମ୍ବଲଟା କେତେ ହେବ? ଇକ୍ୱାଲ୍ ସାଇନ୍ ରହିବ ଏମାନଙ୍କ ଭିତରେ। ସେହିଭଳି -1 ଏବଂ 2 ମଧ୍ୟରେ ଦେଖ, ତାହେଲେ ଦେଖ -1ର ପରମାଣୁ କେତେ ହେବ? -1 ପରମାଣୁ 1 ଏବଂ 2ର ପରମାଣୁ କେତେ ହେଲା? 2। ତା'ମାନେ କିଏ ବଡ଼ ହେଲା? ତାହେଲେ 1ଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 2 ବା -1ର ପରମାଣୁଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 2। ସେଭଳି ଏଇଟା ତୁମେ କର, ମାନେ ଅଛି କ୍ୱେଶ୍ଚିନ୍ଟି 3, 2, 9 ପରମାଣୁ -120। ତାହେଲେ ଆ ଭିତରେ କେତେ ହେବ ଲେଖ? ଏହା ଭିତରେ କେଉଁ ସାଇନ୍ଟା ରହିବ? କିଏ ରହିବ? ଗ୍ରେଟର ଦେନ୍ ଲେସ୍ ଦେନ୍ କ'ଣ ରହିବ? ସମାଧାନ ତୁମେ ନିଜେ କର, ଲେଖି ଏଠି ଲେଖ। ଦେଖ, 3, 2, 9, 9ର ପରମାଣୁ ଜାଣିଛ କେତେ ହେଇଯିବ? 3, 2, 9, କାରଣ ସେହି ସଂଖ୍ୟା ନେଗେଟିଭ୍ ସଂଖ୍ୟା, ତା'ର ପଜିଟିଭ୍ ପରମାଣୁ। ତାହେଲେ 120ର ପରମାଣୁ କେତେ ଆସିବ? ସେ ନିଜେ 120। ତାହେଲେ ଦେଖ ସବୁଠୁ ବଡ଼ କିଏ ଭିତରେ? 3, 2, 9। ତାହେଲେ କେଉଁ ସାଇନ୍ ରହିବ? ତାହେଲେ 3, 2, 9ଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 120। ସେହିଭଳି ଭାବରେ ଆଉ ଗୋଟେ ଏଇଟା ଟିକେ ଏକ୍ଜାମ୍ପଲ୍, ମନେକର ତୁମ ଅଛି -3 ଅଛି, ଆଉ ଗୋଟେ ଅଛି କେତେ ନା 3ର ମଡ଼। ଏ ଦୁଇ ଜଣ ଭିତରେ ତୁମେ କମ୍ପେୟାର କର, ଜାଣିଛ -3ଟା କ'ଣ? ସିମ୍ପଲି -3 ରହିବ, କିନ୍ତୁ 3ର ପରମାଣୁ କେତେ? 3ର ପରମାଣୁ ହେଉଛି 3। ତେଣୁ ଦେଖ 3 ଆଉ -3 ଭିତରେ ବଡ଼ କି? -3 < ଇକ୍ୱାଲ୍ ଟୁ 3। ଯେତେଟା -3ର ମଧ୍ୟ ପରମାଣୁ ଥାଆନ୍ତା ସେ ମଧ୍ୟ ସେଇ 3 ଥାଆନ୍ତା। ତାହେଲେ ଏଇଟା ହେଲା ତାର କମ୍ପାରିଜନ୍, -3ଟା 3 ଠୁ ସାନ।